ଜୟ ଶ୍ରୀରାମ। ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ବାରିପଦା ସ୍ଥିତ ଭୁଗୁଡ଼ାକଟା ରାମ ମନ୍ଦିର ନିକଟରେ। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ପ୍ରସ୍ତୁତି ପର୍ବ ଆମ ଭୁଗୁଡ଼ାକଟା ରାମ ମନ୍ଦିରରେ। ତେବେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଘଟ ଆସୁଛି। ଶ୍ରଦ୍ଧାଳୁମାନେ ଏ ଖରାକୁ ଖାତର ନକରି ଖାଲି ପାଦରେ ଚାଲି ଚାଲି ପ୍ରଭୁଙ୍କର ଘଟକୁ ମୁଣ୍ଡରେ ମୁଣ୍ଡେଇକି ଆଣୁଛନ୍ତି। ଦେଖନ୍ତୁ, ଏ ଖୁବ୍ ସୁନ୍ଦର ଚିତ୍ର। ପ୍ରବଳ ଖରା ହେଉଥିଲେ ମଧ୍ୟ କାହାରି ଖରାକୁ ଖାତିର ନାହିଁ, ସମସ୍ତେ ମନ ଖୁସିରେ ଘଟ ମୁଣ୍ଡେଇ ଆସୁଛନ୍ତି। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଚିତ୍ର ଇଏ। ଦେଖନ୍ତୁ ଶ୍ରଦ୍ଧାଳୁମାନେ କେମିତି ଭକ୍ତିର ସହିତ ଖୁବ୍ ସୁନ୍ଦର ଭାବରେ ଘଟ ମୁଣ୍ଡେଇ ଆଣୁଛନ୍ତି ପ୍ରଭୁଙ୍କ ପାଇଁ। ଏପଟେ ଶ୍ରଦ୍ଧାଳୁମାନେ ଦୀପ ଧୂପ ଦେଇ ପ୍ରଭୁଙ୍କ ଆରାଧନା ମଧ୍ୟ କରୁଛନ୍ତି। ତେବେ ଦେଖନ୍ତୁ ଆମର ଏ ଖୁବ୍ ସୁନ୍ଦର ମନ୍ଦିରକୁ କେତେ ସୁନ୍ଦର ଭାବରେ ବାନା ଉପରେ ଉଡ଼ୁଛି। ଖୁବ୍ ସୁନ୍ଦର ଚିତ୍ର ମନ୍ଦିରରେ ଆପଣମାନେ ଦେଖିପାରୁଛନ୍ତି। ତେବେ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବାକୁ ନିଶ୍ଚୟ ଭୁଲିବେନି। ଚାଲନ୍ତୁ ବର୍ତ୍ତମାନ ଟିକେ ଭିତରକୁ ଯିବା, ପ୍ରଭୁଙ୍କର ଆଜି ଏ ଶୁଭ ଦିନରେ ଟିକେ ଦର୍ଶନ କରି ଆସିବା। ତେବେ ଇଏ କିଛି ରହିଲା ମନ୍ଦିରର ଭିତର ଦୃଶ୍ୟ। ଦେଖୁଥିବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ସମସ୍ତଙ୍କ ମନରେ ଖୁସି ଉଲ୍ଲାସ, ସମସ୍ତେ ଖୁସି ମନରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଟିକେ ପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଖୁବ୍ ସୁନ୍ଦର ଭାବରେ ସଜା ହେଇଛି ଆମ ମନ୍ଦିର ପ୍ରାଙ୍ଗଣ, ଆଉ ସମସ୍ତେ ଖୁସି ମନରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ ଆପଣମାନେ ଟିକେ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ମାତା ସୀତା। ତେବେ ଇଏ ଗୋଟେ ବହୁତ ବଢ଼ିଆ ଦିନ ଆଜି ଆଜ୍ଞା। ସମସ୍ତଙ୍କର ଜୀବନରେ ଏମିତି ଖୁସି ପ୍ରଭୁ ଭରି ଦିଅନ୍ତୁ। ମନ୍ଦିର ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନେ ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁଙ୍କର ଦର୍ଶନ କରି ପୂଜା କରି ଯାଉଛନ୍ତି। ଆମର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ ପାଖକୁ ଏସବୁ ଜିନିଷ ପହଞ୍ଚାଇବାକୁ। ଏବେ ଆଜି ସନ୍ଧ୍ୟାବେଳେ ହେବ ଗୋଟେ ବିରାଟ ରୋଡ଼ ଶୋ ଗୋଟେ ହେବ, ତାର ଫୁଲ୍ ଭିଡ଼ିଓ ମଧ୍ୟ ଆମେ ଆଣିବୁ। ଆପଣମାନେ ଆମ ପେଜ୍କୁ ଫଲୋ କରିଦେଇଥାନ୍ତୁ, ଆଉ ସନ୍ଧ୍ୟାବେଳକୁ ଆଉ ଗୋଟେ ଫୁଲ୍ ଭିଡ଼ିଓ ଆସିବ। ଏପଟେ ଦେଖିପାରୁଥିବେ ସମସ୍ତେ ଖୁସି ମନରେ ପୂଜା କରିବାରେ ଲାଗିଛନ୍ତି, ଆଉ ଏପଟେ ଚାଲିଛି ପ୍ରସାଦ ରୋଷେଇ। ସମସ୍ତଙ୍କ ପାଇଁ ସାର୍ବଜନୀନ ପ୍ରସାଦ ବ୍ୟବସ୍ଥା ମଧ୍ୟ ଅଛି। ତେବେ ଆସିବେ ନିଶ୍ଚୟ ଆପଣମାନେ। ଦଳା ଖେଚୁଡ଼ି, ବଡ଼ା ତରକାରୀ, ଖଟା ସବୁ କିଛି ଅଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।